ଓଡ଼ିଶା ଷ୍ଟେଟ୍ ପ୍ରୋଟେକ୍ସନ ଅଫ୍ ଚାଇଲ୍ଡ ଲାଇଫ୍ ତରଫରୁ ଗୋଟେ 40 ଡେଜ୍ର କ୍ୟାମ୍ପେନ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ବି ମଧ୍ୟ ଆମର ଗୋଟେ ରୁଟ୍ ପ୍ଲାନ୍ କରାଯାଇଛି। ଚାଇଲ୍ଡର ରାଇଟ୍ସ ଯେତେ ସବୁ ଅଛି, ଚାଇଲ୍ଡ ମ୍ୟାରେଜ୍ ରିଲେଟେଡ୍ ଯେତେ ଲଜ୍ ଅଛି, କିମ୍ବା ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଇଭେନ୍ ୱିଥ୍ ରେସ୍ପେକ୍ଟ ଟୁ ଟିନ୍ ଏଜ୍ ପ୍ରେଗନେନ୍ସି, ଏସବୁ ଜିନିଷ ଯେଉଁଟା ରହୁଛି, ତା'ର ଯେଉଁ କମ୍ପ୍ଲିକେସନ୍ସ କିମ୍ବା ଲିଗାଲ୍ ଇସ୍ୟୁଜ୍ ରହୁଛି, ସେଇ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ। ତା'ର ଲିଗାଲ୍ ଇସ୍ୟୁଜ୍ କ'ଣ ରହିଛି ଏବଂ ତା'ର ଅଦର ଇସ୍ୟୁ ଯେଉଁଟା ମେଡ଼ିକାଲ ଇସ୍ୟୁଜ୍ ହେଉ କି ଅଦର ଯେଉଁ ଇସ୍ୟୁଜ୍ ରହୁଛି, ତା ବିଷୟରେ ମଧ୍ୟ ଜନତାମାନଙ୍କ ଭିତରେ ସେମାନେ ସଚେତନତା କରିବେ। ମୁଁ ଆଶା କରୁଛି ଯେ ଆମର ଯେଉଁ ଜନସାଧାରଣ ଅଛନ୍ତି ବଲାଙ୍ଗୀରବାସୀମାନେ, ୟାକୁ ଡେଫିନେଟଲି ୟାଠୁ ଆମେ କିଛି ଲାଭ ପାଇବା ଏବଂ ଚାଇଲ୍ଡ ରାଇଟ୍ସ କ୍ଷେତ୍ରରେ ଏଇଟା ଗୋଟେ ଭଲ ଇଣ୍ଟରଭେନ୍ସନ୍ ବୋଲି ମୁଁ ଆଶା କରୁଛି।